କୁଆଡ଼େ ଗଲା ବୁଢ଼ା? ସେଠି ଘଟି ପିଠା ପିଠା କରିକି ମୁଁ ରଖିଛି। ଓ କ'ଣ କରିବ କ'ଣ କରିବ, ଆଜି ରଜଟାରେ ଏମିତି ଗୁଳି ଗୁଳି ହେଉଛି। ହେ ଭଗବାନ, ଓହୋ ହେଲା ବାଉଲା ହେଲା ବାଉଲା ଲୋଇଏ ଛୁଆ ବାରି ଘରେ କ'ଣ ହେଉଛନ୍ତି, କେଉଁଠି ଚଳି ଯାଉଛନ୍ତି, କେଉଁଠି ଓଲଟି ପଡ଼ୁଛନ୍ତି, ଚମକେଇ ଦେଲା। ଓ ଇଏ ବାମା ହୃଦା ପୁଅ କ'ଣ ହେଉଛନ୍ତି, ଏ ନାତି ନାତୁଣୀ ଗୁରା, ନିଜ ନାତି ନାତୁଣୀ ତ ତାର ପଦାର ରହିଲେ, ଆଉ ଅଜା ମା ଗଲେ କ'ଣ ହେଲେ କିଏ ବୁଝୁଛି। ସେଇ ଗାଁ ଛୁଆ ସବୁ ଅଛନ୍ତି ବୋଲି ଟିକେ ଘରେ ଟିକେ ଭଲ ନାଗୁଛି ଭାଇ, ସେଠି କ'ଣ ଦିଜଣ କିଏ ଖୋଳୁଛନ୍ତି, ଏ ଯେଉଁ କିଏ ଧର୍ମ ସରିଲାଣି। ଘନା ସୁନା, ଏଠି କ'ଣ ହଉଛି, ପଣସ ଖୋଳୁଛୁ? ଏଠି ଏଠି ଆମର ଚୁଲି ହେଉଛି, ସବୁ ବର୍ଷ ଅଙ୍ଗାର ବାହାରୁଛି, ତମକୁ ଦେଖାଯାଉନି ଏଠି ଖୋଳୁଛୁ, ଆସିକି ଆଜି ରଜଟାରେ ତମେ ମାଟି ଖୋଳୁଛ, ତମକୁ ଧର୍ମ ସହିବ। ଜେଜୁ କହିଥିଲୁ ବା ଜେଜୁକୁ, ସେଇଥିପାଇଁ ତୋର ଗୋଟାଏ ବି ମାନେ ଛୁଆ ହେଲା, ସେଇଥିପାଇଁ କ'ଣ ସେଇଥିପାଇଁ ତାର ଛୁଆ ହେଲାନି ଆଉ ବୁଢ଼ାକୁ କହିଛୁ ତା ଛୁଆ କୋଉଠି ହବ, ତା ଭାର୍ଯ୍ୟା ଅଛି, ତା ଭାର୍ଯ୍ୟା ବା ଟୁଲୁ ସାଙ୍ଗରେ ପଳେଇଲା, ବରମୁଣ୍ଡା ଟୁଲୁ। ଆରେ ଏ ମା, ତୁ ତୋର ସିଆଡ଼େ ଗଲୁ, ଆମର ଟିକେ କାମ ଅଛି। କ'ଣ ଗଲୁ କ'ଣ ଗଲୁ, ଆଜି ରଜଟାରେ ଖୋଳତାଡ଼ ହେଇପାରିବ ନାହିଁ, ବସୁଧା ମାଆକୁ କଷ୍ଟ ହବ, ବସୁଧା ମାଆ ହେଉଛନ୍ତି ଆମର ସବୁକିଛି, କାହିଁକି କୁହାଯାଇଛି ରଜରେ ହେଉଛି କେବଳ ଧରିତ୍ରୀ ମାତାକୁ ଆମେ ବିଶ୍ରାମ ଦେବା। ଆମେ କ'ଣ କରୁଛୁ କି, ତମେ ଏଠି ଖୋଳୁଛ ତାକୁ କଷ୍ଟ ଦେଉନ, ତାକୁ ରକ୍ତ ତାର ବାହାରିବନି, ୟାର ରକ୍ତ ଅଛି ନା, ତୋର ଖାଲି ରକ୍ତ ଅଛି ଯୋଗ ନିଖିଆ ମାଲୁ। ଗୋଟେ ଗୁଣିଆ କହିଛି ଏଠି ଗୋଟେ ସୁନା ଗରା ବାହାରିବ, ସେଇଥିଲାଗି ଆମେ ଖୋଳୁଛୁ। ସୁନା ଗରା ନୁହଁ, ତୋ ମାଇପ ବାହାରିବ। ସ୍ୱପ୍ନ ଦେଖିଛୁ ତୁ, ଏମିତି ସ୍ୱପ୍ନ ଗତ ଥର କହିଲା ମୁଁ ସ୍ୱପ୍ନ ଦେଖିଛି, ଇଲୋ ଆମେ ସମେତ ଯାଇକି ନଳତିଗିରି ପାହାଡ଼ ଉପରେ କହିଲା ପାଣି ମାଡ଼ି ଯାଉଛି, ଦେଖା ବେଳକୁ କିଛି ନାହିଁ, ଟେବୁଲ ଫ୍ୟାନ୍ଟା ନଗାଇ ଶୋଇଥିଲା, ବିଳି ବିଳି ହେଉଛି। ତୁ ଏମିତି ଇଏ କରିକି ଏମିତି ବରହମପୁରକୁ ହେଲା ନା, ଆସିବା ସେପଟକୁ ପଳେଇଲା ବା, ମଝିରେ କହିଲା ଯୋଉ ଅନେଶତ ବାତ୍ୟା ହେଉଛି, ମୁଁ ପବନକୁ ପଠେଇଦେବି ସୁରାଟ ଆଡ଼େ, ଏତେ ଇଏ କଥାବାର୍ତ୍ତା କରୁଛନ୍ତି, ଖଣ୍ଡି ଗୁଣିଆ ତ, ଖଣ୍ଡି ଗୁଣିଆ ମିଛ କଥାବାର୍ତ୍ତା କହିକି କରୁଛୁ, ଆଉ ଥରେ ଖୋଲନି ଚଲାଇ ଦେବି, ମୋ ବାରିରେ ଆସି ଖୋଳିକି ଆଜି ରଜଟାରେ ବସୁଧା ମାଆକୁ କଷ୍ଟ, ମୁଁ ବୁଢ଼ାକୁ ଡାକେ। ହେ କୁଆଡ଼େ ଗଲା ଘନ ଭାଇ, ବୁଢ଼ାକୁ ଡାକିଲାଣି ସିଏ, ବୁଢ଼ାକୁ ଡାକୁ। ଆଜି ବୁଢ଼ୀ ଯୋଉଟା କହିଲା ରଜରେ ମାଟି ଖୋଳିବା କଥା ନୁହଁ, ହଁ ରଜ ସରିଯାଉ ଆସିକି ବରଂ ଖୋଳିଆ। ଆଉ ମୁଁ କ'ଣ ଏ କଥା ଜାଣିନି, ଆରେ ତୁ ସବୁବେଳେ ଅଳସୁଆ ହେଇ ଘରେ ବସୁଛୁ, ତୋ ଛୁଆ ପିଲା କାନ୍ଦୁଛନ୍ତି କାମକୁ ଯାଉନୁ, ମୁଁ ତତେ ଅଭ୍ୟାସ କରାଉଥିଲି ନା ମିଛରେ କହିକି, ଅଭ୍ୟାସ କରୁଛି ମୋତେ ଏଠି ରଜରେ ମାଟି ଖୋଳେଇକି ଅଭ୍ୟାସ କରାଉଛି ଏଠି, କ'ଣ ମଣିଷ କଲା ରେ। ଦୋଳି କ'ଣ ଛିଣ୍ଡେଇବ, ଆହୁରି ଛଅ ଜଣକୁ ଚଢ଼ଉନ, ସନ୍ଧେଇ କୋରେରେ ବସିକି ଦୋଳି ଖେଳୁଛନ୍ତି, କୋରେରେ ବସିକି ଓଲା ଓଲା ଦେଖିବ, ସେଠି ଘଟି ଖାଇବା ଛୁଆ ଘଟିକି ତ ତମକୁ ଦୋଳି ଖେଳି ଆସେନା, ସହର ବଜାରରେ ରହିଲ, ହଁ ଓଲା ଆଉ ଗୋଟା ଗୋଡ଼ ତା ନାକରେ ପୁରେଇ ଦେଲୁନୁ, ତମେ ଇଏ କିଏ ଗୀତ ନଗେଇଛ, ସେ ଗୀତ କିଏ ନଗେଇଛ, କୋଉ ଗୀତ ନଗେଇଛ, ପାଣି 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 କୋଉଠି, ଖରାଦିନେ ଲୋକ ପାଣି ଟୋବା ପାଉନାହାନ୍ତି, ତମେ ପାଣି ଗୀତରେ ଏଠି ଝୁଲି ଖେଳୁଛ, ଏଇ ଗୀତରେ ସବୁ ଝୁଲି ଖେଳନ୍ତି, ଜନ୍ଦା କୋଉ ଗୀତରେ ଖେଳିବୁ ଆମେ, ରଜର କ'ଣ ଗୀତ ଗାଇଲୁ, ବନସ୍ତେ ଡାକିଲା ଗଜ, ଗଜ ନା ତତେ ବାଘ ଖାଇଯାଉନି, ଦାନ୍ତ ଦେଖଉଛୁ ମୋତେ ଦାନ୍ତ, କହିଲୁ ସେ ଗୀତ ତ ଶିଖିଛୁ, ବନସ୍ତେ ଡାକିଲା ଗଜ, ଆଉ ଗୀତ ବଜଉଛ ପାଣି ପାଣି ପାଣି, ଇଏ କିଏ ଗୀତ, କିଏ ଗୀତ ଇଏ, ଏଇଟା ମଡର୍ଣ୍ଣ ଗୀତ, ମଡର୍ଣ୍ଣ ଗୀତ କୋଉଠି, ଏଠି ପାଣି ତ ଟୋପାଏ ନାହିଁ, କ'ଣ ପାଣି ଗୀତ ଏଠି ଯାଉଛି, ଏଠି ବାଇଗଣ ଗଛ ବେଲ ଗଛ
ଇଏ ଖଡ଼ା ଗଛ ଗାଉନା ଖଡ଼ା ଖଡ଼ା ପାଣି ପାଣି ଗୀତ ଗାଉଛନ୍ତି। ଆଲୋ ଜେଜେମା ଆମେ ଭିଡିଓ କରୁଥିଲୁ ଜାଣିପାରୁନୁ କି ତୁ? ଓ ଦୋଳି ଖେଳୁନ? ଦୋଳି ସହିତ ଆମେ ଭିଡିଓ କରୁଥିଲୁ। ସେ ବୁଢ଼ା ଯୋଗନି ଖିଆ ଗଲା କଡ଼େ ଝାଡ଼ା ଖିଆ ଏ ଆଏ ମୁଁ ତାକୁ ଡାକୁଛି ଆ ସେ ଘରେ ସେଠି ପିଠା ହେଇଛି ଛୁଆ ଖାଇବେ। ତମ ପାଇଁ ସବୁ ପୋଡ଼ ପିଠା କରିଛି ଖାଇବ ଟି? ଛି ତାକୁ କିଏ ଖାଇବ? ସେ ପୋଡ଼ି ଯାଇଥିବ। ଗୁଡ଼ା ଖାଇବୁନି ପୋଡ଼ି ଯାଇଥିବ। ହେଲୋ ହେଇ ତୁ ଚିତ ଝୁଅ ତୁ ବହୁତ କଥାବାର୍ତ୍ତା କରୁଛୁ ପୋଡ଼ ପିଠା ପୋଡ଼ି ଯାଇଥିବ। ତୋ ବୋପା ପୋଡ଼ ପିଠା ଖାଇବାକୁ ଭଲ ପାଏ। ଇଏ ମନମୋହନ ଝିଅ ଇଏ ଚନ୍ଦେଇ କମ୍ ହଉଛି ଭୁବନେଶ୍ୱରରେ ରହିକି। ତମେ ଦି ଜଣ ଯୋଉ ଟାଉନରେ ରହିଗଲ ଗାଁରେ ସବୁ ପିଠାପଣା ଭୁଲିଗଲ। ମୁଁ ସକାଳୁ କରିଛି ଗାଁରେ ସବୁ ମୋ ନାତୁଣୀ ନାତିମାନେ ଖାଇବେ ଆଜି ରଜରେ ପୋଡ଼ ପିଠା। ସେ ଯୋଗନିଖିଆ ବୁଢ଼ା ଗଲା କୁଆଡ଼େ ହେଇ କୋଉଠି ହେଇ ଆକୁ ଇଏ ଘର ଭଙ୍ଗାକୁ କାହିଁକି ଆଣିଛି? ଧରିକି ଆଣିଲା ଧରିକି ଆଇଛି କୁଆଡ଼େ ତୁ ଆଇଛୁ? ବାଡ଼ି ହଜିଲା ହେଇ ପୋଡ଼ ପିଠା କହିଥିଲି ତମେ ଏଗୁଡ଼ା କାହିଁକି ଆଣିଛ? ଏଟାକୁ ସବୁ ଚକୁଟି ଚାକୁଟି ଗୋଲ କରିଦେଲି। ଗୋଲ କରିଦେଲ? ଏଇଟା ବା ମୁଁ କାଲି ରାତିରେ କରିଥିଲି। ସେ ଆଉ ତୁ ତ ଗୋଳିଆ କରି ଥୋଇଦେଲୁ। ଇଏ ହେଲା କାକରା ଇଏ ମଣ୍ଡା ତମ ଆଖି ଫୁଟି ଯାଇଛି। ଗଇଁଠା କାହିଁ କଉଟା? ହେଇ ଗଇଁଠା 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 ହେଇ ନିଅ ଇଏ ମଣ୍ଡା ପିଠା ଖା ଗୋଟାଏ ଖାଇବୁ ତତେ ଆଠ ଦିନ ଭୋକ ହବ। ଆଠ ଦିନ ନିଜର ତ ନାତି ନାତୁଣୀ କେହି ଆସିବାକୁ ନାହାନ୍ତି। ଏ ପର ପିଲାଙ୍କୁ ଏକାଠି କରି ଏଠି ଗୋଟା ଦୋଳି ନଗେଇ ପାଲା ନଗେଇଛୁ। ହେଇ ଦେଖ ଆମ ସେ ଯୋଉ ଠୁଙ୍ଗାର ପୁଅ ଆଇଲାନି ସିଏ କହିଲା ମା ମୋର ସାନ୍ସି ପଢୁଛି। ସାନ୍ସି ନୁହଁ ସେଟା ସାଇନ୍ସ। ସାଇନ୍ସ ପଢୁଛି ପାଠ ପଢିଲୁ ଆଉ କହୁଛି ମୁଁ ଆମର ତ ଭୁବନେଶ୍ୱରରେ ସବୁବେଳେ ଦୋଳି ସବୁ ପାର୍କରେ ନାଗିଛି ହଉ ଆଉ ଆମେ ଗାଁରେ କ'ଣ ଦୋଳି ଖେଳିବୁ? ପରିସା ଏ ଯୋଗନି ଖିଆ ଏଇଠି ଝାଡ଼ା ଖିଆ ଉଠୁ ଛୁଆଟା ଦୋଳି ଖେଳୁଛନ୍ତି ଯୋଗନି ଖିଆ ତୋର ନାଜ ସରମ କିଛି ନାହିଁ ପୋଡ଼ି ଖାଇଲାନି ଏ ଉଠୁ ବା ଝାଡ଼ି ଦେ। ନାଇଁ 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 ଏଇନା ସେଗୁଡ଼ା କ'ଣ କୋଉଠି ତମକୁ ସେ ଯୋଉ ପାଉଁଶ ଠେକିରେ କରିବ ଏଠି ଠେକିରେ ନାତୁଣୀ ନେଲ ଖାଇଲ ଇଏ କାକରା ଖାଅ ମଣ୍ଡା ଖାଅ ଘରୁ ଗଲାବେଳେ ପୋଡ଼ ପିଠା ଖାଇବ ଆସେ ମୁଁ କାଖେଇକିରି ଖୁଆଇ ଆଉ ତାକୁ ତୋର ଏଇ ଗୁଣ ଗଲା ଛୁଆଙ୍କୁ କାଖେଇଲେ ସେ ଭଲ ଲାଗିବ ସେ ତୋର ନାତୁଣୀ ହିସାବ ହେବେ ନେ ବୁଢ଼ୀ ତ ସେଇ ପିଠା ଖାଉଛି କେତେ ନବା ଜଟ ଦେଖିଲୁ ଆମେ ଏସବୁ ଖାଉ ନା ଆମେ ବର୍ଗର ଖାଉ ଚାଉମିନ ଖାଉ ଯଦି ଦବାର ଅଛି ଏସବୁ ବର ଗଛ ଡାଳ ଆଣି ମଣିଷ ନା ହାତିବେ ବର ବର ଗଛ ଖାଇବ ବର ଗଡ ଖାଇବ ବର ଗଛ ନୁହେଁ ବର୍ଗର ସେଟା କଣ ଖାଇଲ ବୁଢ଼ୀ ବର ଘର କଣ ତୁ ଯୋଉନି ଖିଆ ତୋ ବୋପା ବୁନିଆ ଥିଲେ ଖାଇଥିଲୁ ଝାଡ଼ା ଖିଆ ଖାଇବେନି ଗେଲୁ ମୁଁ ତାଙ୍କୁ ଖୁଆଇବି ନାଇଁ ସେ ଏଇ କାକରା ଖାଉ ନା ତୁ ଖାଇଲୁ ଖଣ୍ଡେ ଯୋଉନି ଖା ହପିସ ରଜ ଝାଡ଼ା ଖିଆ ଏକାଥରେ ପାଟିରେ ପୁରେଇ ଦେଲା। ହେଇ ଦେଖ ଆମେ ଖାଉଛୁ କେତେ ସ୍ୱାଦ ନାଗୁଛି କାକେରାରେ ଖଣ୍ଡେ ଖା ମା ଖଣ୍ଡେ ଖା ଖଣ୍ଡେ ଖା ଗୋଟେ ରଜରେ ମନା କରନି ମୁଁ ନାତୁଣୀ କିଏ ସେ ଓଠରେ କ'ଣ ବୋଲିଛୁ କାନ୍ଥ ରଙ୍ଗ ଗୁଡ଼ା ଓଠରେ ମାରୁଛନ୍ତି ନେ ତୁ ପୁଳା ଏପଟୁ ଖା ଖାବା କିଛି ନାହିଁ ବାଛି ଗଲାଣି ପିଲାପିଲି ହବ କ'ଣ ହେଇଛି ଖରାପ ଭଲ ନାଉ ଦୋଳି ଖେଳିବି ଦୋଳି ଆହୁରି କ'ଣ କହିବି ଯୋଗନି ଖାଉ ଦେଖିନି ତା ଭିତରେ କେତେ ସୁନ୍ଦର ଜିନିଷ ନଡ଼ିଆ ପୁର ଦେଇଛି ବୁଢ଼ୀ ହେଇ ଛଟିକି ତମକୁ କ'ଣ ଇଏ କଳି ଯୁଗ ଧ୍ୱଂସ ହେଇଯିବ ନଡ଼ିଆ ପୁରେଇଛି ମଧୁରୀ ପୁରେଇଛି ଆମେ ବୁଢ଼ା ବୁଢ଼ୀ ଖାଉଛୁ ଏ ବୟସରେ ତାଙ୍କର ହଜମ ହବନି ପେଟ ବାହାରି ଯାଉଛି ଆଉ ତମ ଗଣ୍ଡି ଫୁଲି ଯାଉଛି ମରି ଯାଉନ ଏଠି ଛୁଆ ଝୋଲି ଖେଳିବେ କହୁଛି ନାତୁଣୀ ଆ କୋରେରେ ବସିବୁ ତ କୋରୋନା ସେଇଟା ସୋଫା ସେଟ ବହିଥାନ୍ତ। ଆଚ୍ଛା ଗୋଟେ କଥା କହିଥାନ୍ତି କାଳେ ଯୋଉ କଙ୍କମ ଆଣିଥିଲେ କିଣିକି କଙ୍କମ କୋକୁମ ସାଲି କଙ୍କମ ପାଟିରେ ବସିଲି କଙ୍କମ
ଆଣିଥିଲି ସବୁ ଗାଁର ସବୁ ନାତୁଣୀ ମାନେ ମୁଣ୍ଡରେ କୁଙ୍କୁମ ଟିକିଲି ନଗେଇବେ, ସଜ ହେବେ, ଚନ୍ଦନ ନଗେଇବେ, କୁଙ୍କୁମ ନଗେଇବ, ମୋ ଗୋରୀ ସୁନ୍ଦରୀ ହେଇକି ବୁଲୁଛି ଚନ୍ଦନ ଶିକ୍ଷା ବୁଢ଼ୀ ସକାଳୁ ଉଠି ଚୁଟି ମୁକୁଳା କରି କୁଙ୍କୁମ ନଗ ନାଇଁ ମୁଁ ଆଜିକା ସେମ୍ପ କରିଥିଲି ସେମ୍ପ ହଁ ଏଟା ସାମ୍ପ ବା ସେମ୍ପ କରିଥିଲି ତମେ କୁଙ୍କୁମ ସବୁ ନଗେଇବ ଚାଲ ନାତୁଣୀଙ୍କ ସାଙ୍ଗରେ ସବୁ ନାଗୁ ଥଟା ତାମସା ଚାଲି ତମେ ତାକୁ କାହିଁକି ନଗେଇବନି କଣ ତୋର ଯଦି ଓଟା ପୁରେଇ ଦବୁ ଚଷମା ଦରକାର ସେ ତା ଭିତରୁ ଫକସ କରି ଚାଲିବ ସବୁ ଦେଖା ଇଏ ଏମିତି ଖାଲି ସଜ ହଉଛ କୁଙ୍କୁମ ଆମ ବେଳେ ତମେ ବିଶ୍ୱାସ କରିବନି ଚିତ ଝୁଆ ଶୁଣୁ ସକାଳୁ ଉଠିକି ଆମେ ହଳଦି ପାଣିରେ ଗାଧୋଉଥିଲୁ ତମେ ହଳଦି ନ ଗାଉଛ ଆମ ସେ ମୂଷା ଚୁଳି ନାତୁଣୀ ଦାମ ଝିଅ ଛୋଟ ଛୋଟ ହଉଛି ଗାଁ ସାରା ହଳଦୀ ସେ ନଗଉଛି ହଳଦୀ ନଗେଇବୁ ଗୋରି ତକ ତକି ଦେଖାଯିବ କଣ ଜାଣିଲୁ ଗୋଟା ତେଲକୁ ଗୋଟା ବୋତଲରେ ପୁରେଇକି ଧଳା କରିଛନ୍ତି ବଡି ଲୋସନ ହଳଦୀ ନଗେଇବ ଝିଅର ଗନ୍ଧ ହବନି ଝିଅ ମହକିବ ମୁଁ ଯେତେବେଳେ ହେଇ ମୋ ଯବାନୀ ବେଳେ ହଳଦୀ ନଗେଇ ଗାଧୋଉଥିବି ଶହେ ଅଣ୍ଡିରା ଠିଆ ହେଇଯିବ କିଏ ଗାଧୋଉ ଖାଲି ଅଣ୍ଡିରା ଏ ବାଘ ବାଲୁ ସବୁ ଠିଆ ହେଇ ତ ଦେଖୁଥିବା ସେତିକି ସୁନ୍ଦରୀ ମୁଁ ଥିଲି ହେଲୁ ମୋ ଯୌବନ ବେଳେ ମୁଁ କମ ମାନେ ଲୋକ ଝଗଡ଼ା କରୁଛି ତୋତେ ବା ତୁ ହଳଦୀ ନଗଉଥିଲୁ ବୋଲି ସମସ୍ତେ କମିନା ଡାକୁଥିଲେ ମଝିରେ ସେ ଟୁଙ୍କାପୁରର ରାଜା ସିଏ କହିଲେ ମତେ ବାହା ସେ ଯୋଉ ପେଟୁଆ କଣ କହିବ ତମେ ହଳଦୀ ନଗେଇଲେ ତମ ଚର୍ମ ରୋଗ ହବନି ସେତେବେଳେ ରଜ ଆସିଲେ ଆମେ ହଳଦୀ ନଗେଇ ଗାଧୋଉଥିଲୁ ଏଇ ଚନ୍ଦନ ଟୁପୁ ଟୁପୁ ନଗଉଥିଲୁ ଗୁରୁଜନ ମାନଙ୍କୁ ପ୍ରଣାମ କରୁଥିଲୁ ତମେ ତ କାହାକୁ ନମସ୍କାର ହଉନା ମତେ ଦେଖିକି କହୁଛି ବୁଢ଼ୀ ଏମିତି କରିଦେଲା କ'ଣ ମୋତେ ବା କହୁଛନ୍ତି ଗୁଡ୍ ମର୍ଣ୍ଣିଂ ଗୁଡ୍ ମର୍ଣ୍ଣିଂ ଖାଲି କ'ଣ ସେତିକି କେତେ ଫିକର ତାଙ୍କର ରଜ ଥିଲା ସେତେବେଳକୁ ଆମେ ଖାଲି ପାଦରେ ଚାଲୁନଥିଲୁ ଏ କଦଳୀ ବାସୁଙ୍ଗା ହେଇ ମୁଁ ତାର ସାମ୍ପୁଲ ରଖିଛି ଚଙ୍ଗଲ ପିଇ ଦେଖ ତା ଦେହରୁ ଖଣ୍ଡେ ବାନ୍ଧିଛି ଧରିତ୍ରୀ ଆଉ ବସୁମତୀ ମାଆକୁ କଷ୍ଟ ହବ ବୋଲି ଖାଲି ପାଦରେ ଚାଲିବା କଥା ନୁହଁ ହେଲା ତୁ କଣ ପିଞ୍ଚୁ ଦେଖା ଗୋଡ଼ରେ ପୁରେଇ ଗୋଡ଼ ବିନ୍ଧୁନି ଆଲୋ ଛଟିକି ତୋ ଗୋଡ଼ ବିନ୍ଧୁନି ଖାଇଯାଉନୁ ଖାଇଯାଉନୁ ତାକୁ ବୁଝା ଇଏ ସକାଳୁ ସଞ୍ଜ ଖାଲି ଫୋନରେ ଗପୁଛି ଗପିବେନି ଆରେ ଗୋଟା ସେ ଯୋଉ ଟୋକଳି ହାତ କାଟି ପକେଇଛି ଫର ଫର ରକ୍ତ ବୋହୁଛି ଛାଡ଼ ଛାଡ଼ ସେ ଯୁଗ ଗଲାଣି ଗଲାଣି ଏଇ ଜଗତର ନାଥ ଜଗନ୍ନାଥ ଅଛନ୍ତି ବୋଲି ବାର ମାସରେ ତେର ଜାତ କେତେ ପିଠା ପଣା କେତେ ପୁନେଇ ପର୍ବ କଣ ହଉଛି ଏଇ ଗମା ପୁନେଇ ହଉଛି ଗମା ପୁନେଇରେ ଆମର ମଣ୍ଡା ପିଠା ହଉଛି ଆମର ଆରିସା ପିଠା ହଉଛି ଏ ଯୋଉ ସାବିତ୍ରୀରେ ତୁ ଯୋଉ ଫଳ ଭୋଗ କରିଥିଲୁ କେତେ ପ୍ରକାର ଫଳ କାଟିକିରି ଆଣିଥିଲୁ ଯୋଉ କେବଳ ଦୁର୍ଦୁରା ଫଳ ନେଇ ଆଣିଥିଲୁ ମୁଁ କଣ ଆଣିଲି ତୁ ତ ନିଜେ କହିଲି ଆକୁ ଖା ଜଙ୍ଗଲୀ ଫଳ ମୁଁ କିଛି ପାଇଲିନି ଦିଟା ବାଇଗଣ ଦୁର୍ଦୁରା ଫଳ ତୋଳି ଖାଲି ସେତିକି ନୁହଁ ଆମର ଅଷ୍ଟେ ହିଁ ଆଇଲେ ଆମର ଓଉ ପତରରେ ଏଣ୍ଡୁରି ପିଠା ଖାଇଛ ତମେ ଓଉ ପତରରେ ଏଣ୍ଡୁରି ଏଡିକି ବଡ ପିଠା ଚାରିଟା ପିଠାକୁ ରସୁଣ ଦଳିକି ଖାଇଯିବ ଗାଁ ଗାଁ ସେ ବେଳା ଆଉ ନାହିଁ ସେ ଖାଦ୍ୟ ଖାଇଥିଲା ବୋଲି ମୁଁ ନଅଟା ଛୁଆର ମା ସେ ଛୁଆ ତ ଗଦା ଗଲା ଗୋଟା ପରେ ଗୋଟା ପ୍ରତି ବର୍ଷ ଏ ଯୋଉ ଆମର ଦିଟା ଜାଁଳା ହେଲେ ଚକରା ବକରା ଏକା ବେଳେ ମୁଁ ଆଇଲା ବେଳକୁ ବିଲରୁ ଦିଟା ଚକରା ବକରା ଶଙ୍କରା ହଁ ସବୁ କୁଆଡ଼େ ସେ ଛୁଆ ଆଇଲେ କିଆ ସବୁ ପୁଣି ମଣିଷ ହେଲେ ନା ନାହିଁ
ସାନ ପୁଅ ନାଁ ମୁଁ ଯାଇଛି ଖୁଚୁରା, ଯିଏ ତମର ଖୁଚୁରା ଆଦା ଯିଏ ଅଛି ଛାଡ଼େ, ସିଏ ପିଲାଟି କେତେ ଚାଲାକ ଚତୁର ପିଲା, ସେ ଚତୁର କାହିଁକି ହେଲା, ସେ ପୁନେଇ ଦିନ ଜନ୍ମ ହେଇଥିଲା, ପୁନେଇ ଦିନ ଜନ୍ମ ହେଇଥିଲା, ତା ଜନ୍ମ ବେଳକୁ ଇଏ ବସିକିରି ସକାଳେ ମାଛ ଝୋଳ କରୁ, ମାଛ ଝୋଳ ନୁହଁ ମୁଁ ବାଟୁଥିଲି ଏପଟେ ସିଏ ସେପଟେ ଭାଗ, କିଭଳିଆ ଲୋକ ଆଡ଼େ ବାଟଣ ବଟା ବନ୍ଦ କରୁ ବନ୍ଦ, ସେତେବେଳେ ସେତିକି ଆମର ବଳ ଥିଲା, ଆଉ ଏବେ ଗୋଟା ଛୁଆ ହେଲା ବେଳକୁ ହବାକୁ ଆଠ ଦିନ ଥବ କୁଥଉଛନ୍ତି, ହେଇ ସାରିଲେ ଏବେ ବା ସେପ୍ଟେର ଜେନିଆ ଛୁଆ, କଣ ସେଇଟା କହୁଛ, ସେଜେରିଆନ ମାନେ ପିଲା ଜନ୍ମ କରିପାରୁନାହାନ୍ତି, ସେଇ ଖାଦ୍ୟ କୋଳଥ ମାଣ୍ଡିଆ ମୁଁ ହେଇ ଖଡ଼ା ଗଛ ଚାରିଟା କଞ୍ଚା ଚୋବେଇଲି, ସେଭଳିଆ ମୋର ମାନେ ଇଏ ଥିଲା, ନା ଭାରି ମଜୁ ଗୋଟି କଦଳୀ ମୁଁ ଖାଏ କଞ୍ଚା କଦଳୀ, କଦଳୀ ପିରାକୁ ଚଢି ନାଉ ତୋଳିବ, ନାଉ ତୋଳିବି ନଡ଼ିଆ ଗଛ ଥରେ ଇଏ ଜଗନ ଖାଏ ନାହିଁ, ମାଣ ସାପଡ଼ି ନଡ଼ିଆ ଗଛ ଚଢିଛି, ଚଢିକି ମୁଁ ଉପରେ ହେଲି, ଉପରେ ଚଢିଛି ଶାଢ଼ୀ ଆଡ଼େ ଘୁଷୁରୁଛି ତଳେ, କାହିଁକି ଯୋଉ ପୁଅଟା ତେନ୍ତୁଳି ଗଛରେ ହେଲା, ଗୋଟା ପୁଅ ତେନ୍ତୁଳି ଗଛରେ ନଟିଆ ଦାଦା, କିଏ ତେନ୍ତୁଳି ଗଛରେ ଗାଁ ସାରା ତେନ୍ତୁଳି ତେନ୍ତୁଳି ଡାକିଲେ, ମୁଁ ଗଛରେ ଚଢ଼ିଛି ସେଇଠୁ ଦେଖାବେଳକୁ ମୋର କଷ୍ଟ ହେଲା, ଇଏ କହୁଛି ତୁ ଆଉ ଓହ୍ଲା ନା, ସେଇଠି କାର୍ଯ୍ୟକ୍ରମ କ'ଣ, ସେଇଠି ଦେଖାବେଳକୁ ସେ ନଟିଆ ବଡ଼ା ପାତ୍ର ଜନ୍ମ ହେଲା, ମୋତେ ଗାଁ ଲୋକ ନୁଗା ଦେଖିଲେ ତଳେ ଗଳିଲା, ତଳେ ପଡ଼ିଲା ଶେଷ ବେଳକୁ ନା, ମୁଁ ଭାବିଲି ଚାଲିଯିବ, ସେତିକି ବଳ ଥିଲା ବୋଲି ଆମର ନା ଆଉ ତମେ ଏଣେ ଏଇଠୁ ଏତିକି ଯାଇଥାବ, ତମେ ଝାଳ ବାହାରି ଯାଉଛ, ନା ତା ସେ ବଳ କେଉଁଠୁ ପାଇବେ, କେଉଁ ସମୟରେ ମୁଁ ତାକୁ ବାହା ହେଇଥିଲି, ସେ କଥା କ'ଣ ତାର ମନ ଥିବ, ମୋ ହେତୁ ପାଇଲା ବେଳକୁ ମୁଁ ବାହା ହେଇଯାଇଛି, ଛଅ ବର୍ଷର ହେଇଥିଲି ଇଏ ମତେ ବାହା ହେଇଥିଲେ, ଆଉ ଟିକେ ଅଧିକା ହବ, ଠିକ 11 ବର୍ଷରେ ମଝିଆ ଆମର ହେଲା, ଦିଟା ଦାନ୍ତ ଆମ ଘରେ ଭାଙ୍ଗିଲା, ଖିରଖିଆ ଦାନ୍ତ ମୋର ପଡ଼ିନଥିଲା, ପଡ଼ିନଥିଲା, ତ ସେତେବେଳର ସମୟ ଆଉ ନାହିଁ, ଆଉ ଗଛ ବୃକ୍ଷ ଅଛି ଦୋଳି ଖେଳିବା ପାଇଁ ନାହିଁ, ରଜ ବେଳକୁ ଢିଙ୍କି ଆମର ମେନ୍ ଦରକାର, ଢିଙ୍କି ଢିଙ୍କି କୋଟ ସେଇଟା ତ କେଉଁ ଧରରେ, ଏଇଟା ଜାଗା ନା ଛପର ଖାଇ ଢିଙ୍କି କ'ଣ ଜାଣିନୁ, ହଁ ହଁ ଆମେ ଦେଖିଥିଲୁ ସେ ଭିଡିଓରେ ଦେଖିଥିଲୁ ସେ ଗୀତଟା, ଢିଙ୍କି ଦେ ଦୁଲକେଲୋ ସାମା ଗୁଟି ଧାନ, ହଁ ସେଇଟା ନୃତ୍ୟ କଲେଣି, ହେ ସେ ଗୀତରେ ସେଇଟା ସେ ବ୍ୟବହାର କରିଥିଲା, ମୁଁ ବି ଦେଖିଛି ଭଜନରେ, ଇଲ ସେଇ ଗୋଟା ସେଇ ଢିଙ୍କି ବା ଥିଲା, ଆରି ତୋରି ବୁଦ୍ଧିରେ ପଡ଼ିକି ଆମ ସାନ ଖୁଚୁରା ଯିଏ ସାଢ଼େ ଖୁଚୁରା ଦା ଅଛି, ହଁ ବାଙ୍ଗାଲୋରରୁ ଆଇଲା, ତା ସ୍ତ୍ରୀର ଜନ୍ମଦିନ କଲା, ଜାଳ ଅଘଟ ହେଲା, ସେ ଢିଙ୍କିକି ହାଣିକି ମଟନ ସିଝିଲାନି ବୋଲିକିରି ଢିଙ୍କି ପୁରେଇ ଦେଲା, ଢିଙ୍କିକି ସୁନା କରିଦେଲା, ଲୋକ ରାଗିଲେ କ'ଣ ଦେନି, ଢିଙ୍କି ପୁରେଇ ଦେବି, ଢିଙ୍କି ପୁରେଇ ଦେବି, ସେଇଆ ଆଉ ଇଏ ପିଲା କ'ଣ ଜାଣିବେ, ଢିଙ୍କି କ'ଣ, ନଙ୍ଗଳ କ'ଣ, ମହି କ'ଣ, ଆଚ୍ଛା ନଙ୍ଗଳ କଣ୍ଟି ଜାଣିଛ, ନଙ୍ଗଳ ନାଇଁ ନାଇଁ ଆଜି ହେଡ଼ା ଖାଇକି ଦଉଛି, ରଜ କେତେ ଦିନ ପାଳନ କରିବା, ରଜ ତିନି ଦିନ, ରଜ ତିନି ଦିନ ପରଦିନ ହଉଛି ବାସୁମତୀ ଗାଧୁଆ, ବାସୁମତୀ ଗାଧୁଆ କ'ଣ ଜାଣିଛ, ଇରେ ବାସୁମତୀ କହିଲେ ବସୁଧା ମାଙ୍କୁ ଗାଧେଇ ଦେବାକୁ କହନ୍ତି ବାସୁମତୀ ଗାଧୁଆ, ଆମର ସେଦିନ କିଛି କାର୍ଯ୍ୟକ୍ରମ ହବନି, ଖୋଳତାଡ ହବନି, ଆଜିକାଲି ତ ବର୍ବର ନଗେଇ ଖୋଳୁଛି, ବର୍ବର ସାଲି କଣ ସାଲି ସେଟା ହଉଛି ଡଜନ ହେଲା ବର୍ବର, କିଛି ଜାଣି ଇଂଲିଶ କହୁଛି, ଆଉ ସେ ଗଛ ବୃକ୍ଷ ନାହିଁ, ହେଇ ଦିନ ଆସିବ ନା ଇଏ ଝୁଲି ଥବ, ଆଉ ସେଇ ମହାପ୍ରଭୁ ବି ସେଇ ଗଛରୁ ତିଆରି ହଉଛନ୍ତି, ନିମ୍ବ ଗଛରୁ, ନିମ୍ବ ଇଏ ଇଏ ହେଡ଼ାଖିଆ ଯାଙ୍କ ଝାଡ଼ାଖିଆ ଯାଙ୍କ ରାସ୍ତାଘାଟ ଓଷାର ନାଁରେ ଯେଉଁ ଗଛ କାଟି ପକାଉଛନ୍ତି, ଦିନ ଆସିବ କିଛି ନଥବ, ମରୁ ଅଞ୍ଚଳ ହେଇଯିବ ମରୁ ଅଞ୍ଚଳ, ଆମେ ଆଉ ଥବା ଯେ ଦେଖିବା, ତଥାପି ମତେ ଜଣେ ଜ୍ୟୋତିଷ କହିଥିଲା 110 ଯିବି, ସାଲି 110 ଚାଲିବା ପତଳା ଝାଡ଼ା ହଉଥିଲୁ କହୁଥିଲୁ ମୁଁ ଚାଲିଯିବି, 110 ବଞ୍ଚିବ, ତୁ ତ ଜଗନିକା ସବୁବେଳେ କହୁଛୁ ଜମା ମତେ ନଉନି, କୋଉଦିନ ତତେ ନବ, ଜମା ଆଗେ ମତେ ନବ, କାହାକୁ ନବ, ମୁଁ ଭଲେ ତୁ ରାଣ୍ଡ ହେଇ ମରିବୁ, ହେଇ ଆଉ ଯେତେବେଳେ ତମେ ଆଗେ ଯିବ ହେଇ କୋଉଟା କଥା କହିବି ଖରା ହେଇ, ତମେ ରୋଷେଇବାସ ଟିକେ କରିଥବ, କାରଣ ମୁଁ ଧର ଖରାବେଳେ ମରିଗଲି, ମୁଁ ଖାଇନଥିବି, ମୁଁ ମରିବି ତ ଖାଇବି ଯାଇ, ହୋଟେଲ ସିଷ୍ଟମ ସେଠି ହୋଟେଲ, ମୁଁ ଦୁଇ ଥର ଯାଇ ଆଇଲାଣି ନା, ଖାଇବା ପିଇବା ରହିବା ବ୍ୟବସ୍ଥା ହେଇଛି, ସାଲି ଆଗ ମୁଁ ରୋଷେଇ କରିଥିବି, କ'ଣ ତତେ କହିବି, ହଉ ଛାଡ଼ ଆଉ ପାଟିତୁଣ୍ଡ ନକରି, ହେଇ ନାତୁଣୀ ମାନେ ହେଇ ତମକୁ ଗୋଟେ କଥା କହୁଛି, ଆଜି ରଜରେ ପୁଚି ଖେଳ, ପୁଚି ପୁଚି ଖେଳ ଜାଣିଛୁ, ପୁଚି ଜାଣିନୁ, ହେଇ ଦେଖ ଖେଳ, ହେଇ ଦେଖ ମୁଁ ବୁଢ଼ୀ ହେଲିଣି, ମୋ ଗୋଡ଼ ଧରୁଛି ତଥାପି ଦେଖ ଖେଳ ଖେଳ,
ସେତିକି ଥାଉ ଆଉ ମୁଁ କଣ କହୁଛି ବୁଢ଼ୀ ଚାଲିଯିବ ଦେଖିଲ ତମେ ଖାଇପାରିବ ଖେଳ ଦେଖେ ଖେଳ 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 ଏ ପୁଚି ଖେଳିଲେ ତମ ଧ୍ୟାନ ହେଡ଼ା ଖେଳ ଚିତ୍ତ ଝୁଅ କୋଉ ଭିଡ଼ୁ ଖେଳ ଦହି ଉଲଉଛ ଅଣ୍ଟାରେ ଟ୍ରକ୍ ପଶିଗଲା ଅଣ୍ଟା ସେଇ ଖେଳ ଖେଳିକି ଆମ ଆଣ୍ଠୁ ଗୋଡ କେତେ ସବୁ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ନୁହେଁ ବୁଝିପାରିଲ ଏ ଖେଳ ସବୁ ଖେଳିବ ଖାଲି ସେଇ ଖେଳ ନୁହଁ ତମେ କୋଉ ଖେଳ ସବୁ ଜଣା ଆମେ ପବ୍ଜି ଖେଳୁଛୁ ଫ୍ରି ଫାୟାର ଖେଳୁଛୁ ବାପା ଜି ବାପା ସାଙ୍ଗରେ ଖେଳୁଛୁ ପବ୍ଜି ମୋବାଇଲ ଖେଳ ହେଲା ମୋବାଇଲ ଭିତରେ ଖେଳୁଛ ଫ୍ରି ଫାୟାର ମରି ଯାଉନ ମରି ଯାଉନ ପହିଲି ରଜ କଣ ମଝି ରଜ କଣ ଶେଷ ରଜ କଣ ତାକୁ କହ ପହିଲି ରଜ ପହିଲି ନବେ ପହିଲି ରଜ ପ୍ରଥମ ମୁଁ କଣ ଜାଣିଥିଲା କହନ୍ତି ପହଲି ରଜ ପହଲି ନା ତା ଭାଇ ସୁରନା ପ୍ରଥମ ହେଲା ସଜ ବାଜ ସେଦିନ ସବୁ ସବୁ ରଖିବ ସଜ ସଜ ଚୁନା ରଖିବ ସେ କଦଳୀ ପତ୍ର ରଖିବ ସେ ନୂଆ ପୋଷାକ କିଣିକି ଆଣିବ ସେ ଚନ୍ଦନ ଘୋରିକି ରଖିବ ସକାଳୁ ପେଣ୍ଟିଂ ହବ ଏଇଟା ହଉଛି ପ୍ରଥମ ରଜ ପ୍ରଥମ ରଜ ଦିନ ପେଣ୍ଟିଂ ପାଣ୍ଟଙ୍ଗ ହେଇକି ତମେ ଦୋଳି ଖେଳିବ ଦ୍ୱିତୀୟ ରଜ ଦିନ ତମେ ହେଇ ଯାହା ଆମେ ମାଛ ମାଂସ ଲୋକ ତାଙ୍କର ଖାଇଲେ ସେଦିନ ବାରି ଧବ ସେତେବେଳେ ଶାଗୁଆତି ଯୋଉ ହଉଥିଲା ଶିକାର ତରକାରୀ ହେଇ ଶିକାର ଛେଳି କଟା ହଉଥିଲା ଏବେ ବା ସବୁ କଲେଣି ତନ୍ଦୁର ଚିକେନ୍ ଏବେ ବା ଲୋକ ସବୁଦିନ ଆଇଁଷ ଖାଉଥିଲେ ଗୁରୁବାର ଅମେଇଷା ସଂକ୍ରାନ୍ତି ନାହିଁ ସେତେବେଳେ ବର୍ଷକୁ ଥରେ ରଜକୁ ଲୋକ ଖାଇବେ ମାଂସ ହେଇ ଏଥରକ ଦିଟା ତମର କୋଉ କୋଉ ବାରେ ଖାଉଛ ମୁଁ ତ ସବୁଦିନ ଖାଉଛି ମରି ଯାଉନୁ ଡାଫଣ ମୁଇ ଚିଲ ଆଖେଇ ଏଥରକ ତିନି ଦିନରୁ ଦି ଦିନ ଆଇଁଷ ଖିଆ ହବ ଆମିଷ ପ୍ରଥମ ଦିନଟା ଆମର ବୁଧବାର ପଡୁଛି ମଝି ଗୁରୁବାର ସେଦିନଟା ଛାଡ଼ ଲକ୍ଷ୍ମୀଙ୍କ ବାର ଆଉ ଶୁକ୍ରବାରରେ ଛେଳି ଝୋଳ ହବ ହେଲା ତମେ ଯୋଗନିକିଆ ତୋର ଛେଳି ଝୋଳ କଲା ଦେଖାଯାଉନି ଗୋଟେ ବେଙ୍ଗ ପଡ଼ିଗଲା ତାକୁ ରାନ୍ଧିଦେଇଛି ତାକୁ ମୁଁ ଜାଣିପାରୁଛି ବେଙ୍ଗ ଛେଳି ସବୁ ମିଶେ ତୁ ତ ଖାଇଲୁ ନା ଖାଇଲୁ ମୁଁ ଖାଇଲି ମୁଁ ଜାଣିଲି କେତେବେଳେ ବେଙ୍ଗ ମୁଁ ଯେତେବେଳେ ଆଇ ହଁ ଚୁଚୁ ମୁଚି କହୁଛି ଆମ୍ବୁଲ ପକେଇକିରି ରାନ୍ଧିଛ ଦେଖିଲା ବେଳକୁ ସେଟା ଗୋଟେ ବେଙ୍ଗ ସବୁ ଖାଇବ ତତେ ବେଙ୍ଗ ଚଳିଗଲା ଭଲ ଲାଗିଲା ହେଇ ଛାଡ଼ ସେ କଥା ଆଉ ଶେଷ ରଜ ଶେଷ ରଜ ଦିନ ତମେ ଖେଳକୁଦ କରିବ ସେତେବେଳେ କବାଡ଼ି ଖେଳ ହଉ କାଇଁ ଏତେ ମୁତୁଛୁ କାଇଁ ଯୋଗ ମୁତୁଛୁ କାଇଁ ମୁତୁଛୁ ଲାଗୁଛି ଆମେ ଏଇଠି ରଖ ସେଠି ଧ ହେଇ ସେଥିରେ ବାଗୁଡ଼ି ଖେଳ ହଉଥିଲା କବାଡ଼ି ଖେଳ କବାଡ଼ି ଖେଳ ଜାଣି ଏ ଧରିଲି ମୁଁ ଖେଳ ଶିଖେଇ ଦେଉଛି ହେଇ ତୁ ତୁ ହେଇ ଖାଇଲା ତୁ ଏଇଠିକା ମୁଁ ଦେଇ କବାଡ଼ି କବାଡ଼ି କହିଲି କବାଡ଼ି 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 କ'ଣ ତାକୁ ଧରି ତାକୁ ଧରିଦ ଆଉ ଦୁନିଆ ତାକୁ ଦ ତାକୁ ସେ କହୁଛି ତାପରେ ପିଠି ପକାଇ ଟେକି ନେଇ ଆସିବି ହେଇ ସେତେବେଳେ କବାଡ଼ି ଖେଳ ଡୁଡ଼ୁ ଖେଳ ଏସବୁ ହଉଥିଲା ବାଟି ଖେଳ ଲୁଡ଼ୁ ଖେଳ ମାଇପ ସବୁ ବହୁଥିଲେ ବର୍ତ୍ତମାନ ଲୋକ ଲୋକଙ୍କ ଭିତରେ ପଡ଼ୁନି କେହି ଘରକୁ ଯାଉ ଝଗଡ଼ା ଝାଟି ଝଗଡ଼ା ଝାଟି ଝାମେଲା ହଉ ଦୋଳି ଖେଳ ବେଳେ 300 ମାଇପ ବହିଥିଲେ ଡାକିଲା ଗଜ ଏଇନା ନା ବନସ୍ତ ଅଛି ନା ଗଜ ଅଛି ଗଜ କଣ ତୁ ଯୋଉ ଅଧିକ ଗପୁନୁ ସେଇଆକୁ କୁହନ୍ତି ଗଜ ଗଜ ହଉଛୁ କାହିଁକି ମୁଁ ଜାଣିଛି ଜିମା ଯୋଉ ରାଜମିସ୍ତ୍ରୀ କଲା ବେଳେ ଯୋଉ ଘର ତିଆରି କରନ୍ତିନି ଗଜ ଯୋଉଟା ଭଗବାନ ଭଗବାନ ପ୍ରଭୁ ଇଏ କଣ ଇଏ ଇଏ ପୋଡ଼ା ମୁଁ କି ମୋବାଇଲ ଆକୁ ଖାଇଗଲା ଖାଇଗଲା ତୁ ସେ ଗୀତ ଗା ସେଇ ଗଜ ଗୀତ ଗଜ ମାନେ ହାତୀ ତ ମୁଁ ଜଣା ଗଜ ମାନେ ହାତୀ ବନସ୍ତେ ବନସ୍ତେ ଡାକିଲା କଣ କିଅଣ ଆସ ଦେଖ ମୁଁ ଝୁଲି ଖେଳୁଛି ତମେ ମତେ ଟିକେ ହେଲ୍ପ କରିବ ହେଇ ଦେଖ ମୁଁ ସେ ଗୀତ ଗାଉଛି ତମେ ଶୁଣ ବନସ୍ ଆସିଛି ରଜ ହବା ଆମେ ଝାଡା ଖାଇ କାଇଁ ଅଟକୁଛ ଝିଅର ପଡିଛି ଏଇଥିପାଇଁ 9 ଛୁଆର ମାମୁ ସମସ୍ତଙ୍କୁ ହାପି ରଜ ହେଇ ଦେଖିଲୁ ହେଲା ଆମର ସମସ୍ତଙ୍କୁ ରଜର ଅଭିନନ୍ଦନ ସମସ୍ତଙ୍କୁ ଧନ୍ୟବାଦ ଆମ ବୁଢା ବୁଢ଼ୀ ଆମ ନାତୁଣୀ ନାତି ତରଫରୁ ଆଇ ନ ଭିଉ ନାତି ଆମେ